ୟୁକୋ ବ୍ୟାଙ୍କ ତିହିଡି ଶାଖା ପକ୍ଷରୁ 84ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ଅପରାହ୍ନରେ ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କର ମୁଖ୍ୟ ପରିଚାଳକ ଶିବନାରାୟଣ ମହାପାତ୍ରଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ପାର୍ଥସାରଥୀ ନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଭାଗୀରଥୀ ଆଚାର୍ଯ୍ୟ ଯୋଗଦେଇ ବ୍ୟାଙ୍କ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛି, ଆହୁରି ଅଧିକ ସେବା ଯୋଗାଇ ଦିଆଗଲେ ବ୍ୟାଙ୍କର ଉନ୍ନତି ହୋଇପାରିବ ବୋଲି କହିଥିଲେ। ବ୍ୟାଙ୍କ ପରିଚାଳକ ଜ୍ଞାନରଞ୍ଜନ ବେହେରା ବ୍ୟାଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ନିତ୍ୟାନନ୍ଦ ନାୟକ, ସୋମନାଥ ପାଢ଼ୀ, କାଳନ୍ଦୀ ମଲ୍ଲିକ, ଦୀପକ ସ୍ୱାଇଁ, ଗୟାଧର ବଳ, ସନ୍ନ୍ୟାସୀ ବ୍ରହ୍ମ, କୁଳମଣି ସାହୁ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ପ୍ରଦାନ ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିନୋଦ ବିହାରୀ ସାହୁ, ସନ୍ନ୍ୟାସୀ ବ୍ରହ୍ମ, ହୃଷିକେଶ ପାଢ଼ୀ, ବିଭୂତିଭୂଷଣ ସେନାପତି, ନରହରି ନାୟକ, କୁଳମଣି ସାହୁ, ମନୋଜ ସେନାପତି, ଜୟକୃଷ୍ଣ ସେଠୀ, କୃପାସିନ୍ଧୁ ବାରିକ, ଅଶୋକ ନାୟକ, ମନୋରଞ୍ଜନ ନାୟକ, ରଞ୍ଜୁଲତା ସାମଲ, ମାଳତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କର ଯଶୋବନ୍ତ ପାଣିଗ୍ରାହୀ, ବିଶ୍ୱଜିତ ପଟ୍ଟନାୟକ, ହିମାଦ୍ରୀ ନାୟକ, ଦୌଲତ ସୁବୁଧି, ଆଲୋକ ନାୟକ, ସୁଶୀଲ ମହାନ୍ତି, ତପନ ସେନା ପ୍ରମୁଖ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।